ॐ रत्नकरधौतपदां हिमालयकिरीटिनीं ब्रह्मराजशिरत्नाढ्यं वन्दे ଭାରତମାତରମ୍। ପୂଜ୍ୟ, ଆଜିର ମହାନ ମିଳନର ଆଲୋକରେ ଉଦ୍ଭାସିତ ହୋଇଥିବା ମୋର ପଥ ପ୍ରଦର୍ଶକ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଆମ ବିଦ୍ୟାଳୟର ଶିକ୍ଷାବ୍ରତୀ ଭାଇ ଓ ଭଉଣୀ ବୃନ୍ଦ, ଆଜିର ମହାନ ମିଳନର ଆଲୋକରେ ଉଦ୍ଭାସିତ ହୋଇଥିବା ସମସ୍ତଙ୍କୁ ମମତା ରଜ୍ଜୁରେ ଆବଦ୍ଧ କରି ମୋତେ ଏକ ଆଦର୍ଶ ଛାତ୍ରର ଜୀବନୀ ବିଷୟରେ କିଛି କହିବାକୁ ମିଳିଥିବାରୁ ମୁଁ ନିଜକୁ କୃତଜ୍ଞ ମନେ କରୁଛି। ॐ काकस्नानं बकध्यानं श्वाननिद्रा तथैव च अल्पहारी गृहत्यागी ବିଦ୍ୟାର୍ଥୀ ପଞ୍ଚଲକ୍ଷଣମ୍। ଯେପରି ବିଶାଳ ଅଟ୍ଟାଳିକାଟିଏ ନିର୍ମାଣ କରିବା ପାଇଁ ସୁଦୃଢ଼ ମୂଳଭିତ୍ତି ଆବଶ୍ୟକ ହୋଇଥାଏ, ଠିକ୍ ସେହିପରି ମାନବ ପକ୍ଷେ ଉତ୍ତମ ସାମାଜିକ ଜୀବନ ତଥା ସୁନ୍ଦର ଭବିଷ୍ୟତ ଗଠନ ନିମିତ୍ତ ଏକ ଆଦର୍ଶ ଛାତ୍ରର ଏକାନ୍ତ ଆବଶ୍ୟକ। ସତ, ସଂଯମ, ତ୍ୟାଗ, ନ୍ୟାୟ, ନିଷ୍ଠା ତଥା ସ୍ୱାଧ୍ୟାୟ ରୂପୀ ଅନୁସାରେ ଅନୁବନ୍ଧିତ ହୋଇ ଏକ ଆଦର୍ଶ ଛାତ୍ରର ଜୀବନର ବ୍ରତ ରଖିବା ଉଚିତ। ଘର ହେଉ ଅବା ବିଦ୍ୟାଳୟ, ସବୁଠି ଶୃଙ୍ଖଳାର ନୀତି ଶିକ୍ଷା ତଥା ଶୃଙ୍ଖଳାର ପରିଚୟ ଦେବା ଉଚିତ। ତେବେ ଯାଇ ତ ଆମେ ସଫଳତାର ପାଦ ଦେଶରେ ଅନୁପଦିତ ହୋଇପାରିବା। ଯେପରି ସହସ୍ରସୁ ପୂର୍ବ ଦିଗରେ ଉଦୟ ହୋଇ ପଶ୍ଚିମ ଦିଗରେ ଉଦୟ ଅସ୍ତ ହୁଅନ୍ତି, ସେହିପରି ଆମେ ଶଯ୍ୟା ତ୍ୟାଗ ପୂର୍ବରୁ ନିଦ୍ରା ଯିବା ପର୍ଯ୍ୟନ୍ତ ସମସ୍ତ କର୍ମ ସଠିକ୍ ଢଙ୍ଗ ଏବଂ ଶୃଙ୍ଖଳାର ସହ କରିବା ଅପରିହାର୍ଯ୍ୟ। ଯେଭଳି ଆମେ ଗୁରୁଜନମାନଙ୍କୁ ସମ୍ମାନ ଦେବା, ପ୍ରାତଃ ସମୟରେ ପ୍ରାର୍ଥନା କରିବା, ଶ୍ରେଣୀ ଗୃହରେ ମନ ଲଗେଇ ପାଠ ପଢ଼ିବା ତଥା ଅଧ୍ୟୟନ କରିବା, ଏଗୁଡ଼ିକ ହେଉଛି ଗୋଟିଏ ଆଦର୍ଶ ଛାତ୍ରର ନିତା ଆଦର୍ଶ ଛାତ୍ରର ଏକ ମହତ୍ତ୍ୱପୂର୍ଣ୍ଣ ଗୁଣ।